ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ସ୍ତରରେ ର୍ୟାଙ୍କ ୱାନ୍ରେ ସ୍ଥାନ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଆପ୍ଟି ପ୍ଲସ୍ରୁ ବ୍ୟକ୍ତିତ୍ୱ ପରୀକ୍ଷା ପାଇଁ ପ୍ରଶିକ୍ଷଣ ପ୍ରୋଗ୍ରାମ ନେଇ ପ୍ରସ୍ତୁତି କରିଥିଲେ। ଏଥିସହ ର୍ୟାଙ୍କ ଚବିଶରେ ପ୍ରଜ୍ଞାନନ୍ଦନ ଗିରି, ର୍ୟାଙ୍କ ଛତିଶରେ ଆୟୁଷୀ ପ୍ରଧାନ, ର୍ୟାଙ୍କ 110ରେ ଅମୃତାଂଶୁ ନାୟକ, ର୍ୟାଙ୍କ 387ରେ ପ୍ରିୟଙ୍କା ପ୍ରିୟଦର୍ଶନୀ ଏବଂ ର୍ୟାଙ୍କ 409ରେ ସନ୍ତୋଷ କୁମାର ପାତ୍ର ଆପ୍ଟି ପ୍ଲସ୍ର ବିଭିନ୍ନ ଗାଇଡ୍ଲାଇନ୍ସ ପ୍ରୋଗ୍ରାମ ନେଇ ସର୍ବଭାରତୀୟ ସ୍ତରରେ ସ୍ଥାନ ପାଇ ଆପ୍ଟି ପ୍ଲସ୍ ଭୁବନେଶ୍ୱର ସେଣ୍ଟରକୁ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ଆପ୍ଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ ଇଣ୍ଟିଗ୍ରେଟେଡ୍ ଫାଉଣ୍ଡେସନ କୋର୍ସ ପାଇଁ ଉଭୟ ଗ୍ରାଜୁଏସନ୍ ପଢ଼ୁଥିବା ତଥା ଗ୍ରାଜୁଏସନ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନାମଲେଖା ଚାଲୁଅଛି ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଅଛି।